ନମସ୍କାର ସାଙ୍ଗମାନେ। ତ ଆପଣମାନେ ତ ଦେଖିଦେଲେ ପୂର୍ବ ଭିଡ଼ିଓରେ, ଆମର ଭାଇ ଭଉଣୀ ସମସ୍ତେ ଲକ୍ଷ୍ମୀ ପୂଜା ବୁଲାବୁଲି କରୁଥିଲୁ। ତ ଏଇଠି ଦେଖିପାରୁଥିବେ, ତ ଏଇଟା ହେଉଛି ଭିଡ଼ିଓର ପାର୍ଟ 2। ତ ଆକ୍ଚୁଆଲି ମୋତେ ପ୍ରବଳ ଜୋରେ ମୋ ଦେହ ଖରାପ ହେଇଯାଇଛି ଥଣ୍ଡା ଯୋଗୁଁ। ତ ସେଥିପାଇଁ ମୁଁ ଭିଡ଼ିଓ ପକାଇବାରେ ଟିକେ ଲେଟ୍ କରିଥିଲି। ତ ଏଇଠି ଦେଖିପାରୁଥିବେ, ଆମେ ତଥାପି ମାନେ ବୁଲାବୁଲି ଚାଲିଥିଲା ଆମର। ତ କିଛି ଖାଇସାରିଲା ପରେ ଏଇଠି ବୁଲାବୁଲି ଚାଲିଥିଲା ଆଉ ବହୁତ ବଢ଼ିଆ ଲାଗୁଥିଲା। ଲାଇଟିଂ କାମ ଦେଖିକି ବହୁତ ସୁନ୍ଦର ପୁରା ସଜା ସଜା ହେଇଥିଲା। ସେଥିପାଇଁ ତ କୁହାଯାଇଛି ଢେଙ୍କାନାଳ ମାନେ ବିଶ୍ୱ ପ୍ରସିଦ୍ଧ ପୁରା ଲକ୍ଷ୍ମୀ ପୂଜା। ତ ଏଠି ସବୁ ମା ଲକ୍ଷ୍ମୀଙ୍କର ଯେତେ ସାରା ମେଢ଼ ଥିଲା, ଆମେ ସବୁ ମାନେ ସବୁ ମେଢ଼ ପୁରା ବୁଲି ବୁଲି ଦର୍ଶନ କରିଥିଲୁ। ତ ବାଇକ୍ରେ ଯେହେତୁ ବର୍ଷା ହେଉଥିଲା, ତ ସେଥିପାଇଁ ତ ବାଇକ୍ରେ ସବୁ ମେଢ଼ ପୁରା ଦର୍ଶନ କରିଥିଲୁ ମାଆଙ୍କର। ଦର୍ଶନ ତ ବହୁତ ବଢ଼ିଆ ସେ ହେଇଯାଇଥିଲା। ତାପରେ ଏଇଠି ଆମେ ଅଟକି ଯାଇଥିଲୁ, ସବୁ ଭାଇ ଭଉଣୀ କିଛି ଫଟୋ ଉଠେଇ ନେଇଥିଲୁ। ତ ଏଇଠି ଦେଖିପାରୁଥିବେ, ତ ଏଇଠି କିଛି ଫଟୋ ଫଟୋ ଉଠେଇ ସାରିଲା ପରେ ତ ଏଇଠି ତାପରେ ଚାଲିଥିଲୁ ଖାଇବା ପାଇଁ। ତ ଏଇଠି ଦେଖିପାରୁଥିବେ, ପୁରା ମନ ଧ୍ୟାନ ଦେଇକି ମେନୁ ପଢ଼ୁଛନ୍ତି, ଯେମିତି ପରୀକ୍ଷା ଅଛି କାଲି ସେମିତି ପଢ଼ୁ। ପରୀକ୍ଷା ଟାଇମ୍ରେ ଯେମିତି ପାଠ ପଢ଼ନ୍ତି, ବାସ୍ ସେମିତି ମୋ ଭାଇ ଭଉଣୀମାନେ ଏଇଠି ପାଠ ପଢ଼ୁଛନ୍ତି ବା ମେନୁ ପଢ଼ୁଛନ୍ତି। ତ ଖାଇବା ଫାଇନାଲି ଏଠି ଅର୍ଡ଼ର ଦେଇଦେଲେ ଆଉ ଏଠି ମୋତେ ଏକା ବସି ଦେଇଥିଲେ। ତ ସେଥିପାଇଁ ମୁଁ ବସିକି ଏଠି ଭିଡ଼ିଓ କରିଥିଲି। ତ ଏଠି ଖାଇବା ଆସିଯାଇଥିଲା ଆଉ ସେମାନେ ସବୁ ଖାଇ ନେଇଥିଲେ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।